ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଭଦ୍ରକାଳୀ। ସାଙ୍ଗମାନେ, ପ୍ରଥମ କରିକି ଏ ପରପ୍ରୀତିଆଟାକୁ ଟିକେ ଦେଖିଲ। ଇଏ ନିଜକୁ ନ୍ୟୁଜ୍ ଆଙ୍କର କହୁଛି, ମାନେ ସାମ୍ବାଦିକ ନିଜକୁ କହୁଛି। ୟାର ପ୍ରଥମ କାମ ହେଲା ଯେ ମାଗି ଖିଆ, ଭିକ ମଙ୍ଗା ଆଜ୍ଞା। ଇଏ ମାଗିକି ଖାଇବ। ଯେଉଁଠି ୟାକୁ ଭିକଟା ମିଳିଗଲା, ଯେଉଁଠି ମାଗୁଥିବ, ଯେଉଁଠି ମିଳିଗଲା ଭାଇ, ତା ପାଦ ଚାଟି ଚାଟି ତା ମାନେ ତା ଦିନ ରାତି ସବୁ ଚାଲିଯିବ ତାର। ସେ ତ ଏବେ ଏଇଆ କରୁଛି ନା। ଏ କିଛି ଦିନ ତଳରୁ ଏ ଭିକମଙ୍ଗା କେଉଁଠି ଗୋଟେ ଧରା ପଡ଼ିଥିଲା, ଆପଣମାନେ ଭଲ ଭାବେ ଜାଣିଥିବେ। ଧରା ପଡ଼ିଥିଲା, ବହେ ଛେଚା ଖାଇଛି ସାଙ୍ଗମାନେ। ଇଏ ଏମିତିଆ ଛେଚା ଖାଇଛି ଯେ ବିଶ୍ୱାସ କର, ସେଠିକାର ବାସିବାକୁ ମହିଳା ମୂତ୍ର ପିଏଇ ଦେଲେ। ୟାଠୁ ମାନେ ଆଉ କିଛି ଅଛି କଥା? ଆଉ ଇଏ ଆସିକି ଏବେ ଝାଡ଼ି ଝୁଡ଼ି ହେଇକି ଦୁଇ ଜଣଙ୍କୁ ଟାର୍ଗେଟ୍ କରୁଛି। ସିଏ ହେଉଛନ୍ତି ଆମ ଭଦ୍ରକ ଏମ୍ଏଲ୍ଏ ଆମ ଚନ୍ଦୁ ନନା, ଆଉ ଧର୍ମଶାଳାର ଏମ୍ଏଲ୍ଏ ଆମ ଲିକୁ ଭାଇଙ୍କୁ ଇଏ ଟାର୍ଗେଟ୍ କରୁଛି। ଭାଇ, ପଇସାଟା ତ ଏ ଚନ୍ଦା କଥାରେ ପଡ଼ିକି, ଏଇ ଯେଉଁ ଚନ୍ଦା ଦେଖୁଛ ତ, ଚନ୍ଦା ୟା କଥାରେ ପଡ଼ିକି ଇଏ ପୁରା ଧର୍ମଶାଳା ବିଧାୟକ ଯେମିତି ମାନେ ଭାବୁଛି, ମୁଁ ଯେଉଁଟା କହୁଛି ଠିକ୍, ମୁଁ ପୁରା ଏକଦମ ଠିକ୍, ବାକି ଯେଉଁମାନେ କହୁଛନ୍ତି ସେଟା ସବୁ ଭୁଲ, ନୁହେଁ କି? ଏବେ ଏବେ ଧରା ପଡ଼ିଲୁ, ଧରା ପଡ଼ିକି ଦିନ ଛେଚା ଖାଇକି ଆସିଲୁ। ଆସିକି ତୁ ପୁଣି ଯେଉଁ କଥାକୁ ସେଇ କଥା। ପୁଣି ତୁ ବା ଏଇ ବା ଏଇ କିଛି ଦିନ ତଳେ ଥାନାକୁ ଯାଇଥିଲୁ, ସେଟା ବି ଭୁଲିଗଲୁ। ହଉ ଛାଡ଼, ମୁଁ ବି ବଢ଼ିଆ କଥା ଏଠି କହିବା ପାଇଁ ଚାହୁଁଛି। ଯେଉଁ ଚନ୍ଦା କଥା, ଏଇ ଚନ୍ଦା କଥାରେ ପଡ଼ିକି ତୁ ଆମ ଲିକୁ ଭାଇଙ୍କୁ ତଳକୁ ଖସାଇବା ପାଇଁ ଚେଷ୍ଟା କରୁଛୁ ନା, ସେଟା କେବେ ହେବ ନାହିଁ। ଚନ୍ଦା ତୋତେ ହଁ ପୁଳା ପୁଳା ପଇସା ଦେଇପାରିବ, କିନ୍ତୁ ଲିକୁ ଭାଇଙ୍କ ଯେଉଁ ଆଶୀର୍ବାଦଟା ଧର୍ମଶାଳାବାସୀ ଦେଇଛନ୍ତି, ସେଟା କେବେ ଛଡ଼େଇ ପାରିବୁ ନା। ପ୍ରଥମ କଥା ହେଲା ଯେ ଲିକୁ ଭାଇ ମାନେ ଦୁଃଖୀଙ୍କ କଥା ଶୁଣିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି। ଗରିବ ଦୁଃଖ ବୁଝିବା ପାଇଁ ମାନେ ସେ ନିଜେ ଶୁଣୁନାହାନ୍ତି, ଆଉ ତୁମେ ତାଙ୍କୁ ବଦନାମ କରିବ? କଦା ବି ହେଇପାରିବନି ନା, ଏଟା ହେଇପାରିବ ନାହିଁ। ସେକେଣ୍ଡ କଥା ଏଇଆ ଯେ ଆମ ଭଦ୍ରକ ଯେଉଁ ଏମ୍ଏଲ୍ଏ ଅଛନ୍ତି ଚନ୍ଦୁ ନନା, ତାଙ୍କ ନାଁରେ ବି ଇଏ ମହାଶୟ, ଏଇ ଯେଉଁ ଭିକମଙ୍ଗା ମାଗିଖିଆ କେତେ ମିଛ ଆଲିଗେସନ୍ ଲଗାଉଛି। 1% ବି ତାଙ୍କ ଯେଉଁ ଯେତିକି ମିଛ ଆଲିଗେସନ୍ ଲଗାଉଛନ୍ତି, 1% ସତ କଥା ଆଜ୍ଞା? 1% ବି ସତ କଥା ନୁହେଁ ଆଜ୍ଞା। କେତେ ମିଛ ଆଲିଗେସନ୍ ଲଗେଇଲା, କିନ୍ତୁ ଗୋଟେ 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 ପ୍ରମାଣ ଅଛି ତା ପାଖରେ? ଏଇ ଯେଉଁ ନ୍ୟୁଜ୍ ମାନେ କ'ଣ କହିବି, ଏକ୍ସପ୍ରେସ୍ ଓଡ଼ିଶା ଯେଉଁ କହୁଛି, ତା ପାଖରେ ଗୋଟିଏ ପ୍ରମାଣ ଅଛି ଲିକୁ ଭାଇଙ୍କ ବିରୋଧରେ ନା ଗୋଟେ ପ୍ରମାଣ ଅଛି ନା ଆମ ଚନ୍ଦୁ ନନାଙ୍କ ବିରୋଧରେ? କିଛି ପ୍ରମାଣ ବୋଲି ଗୋଟେ ଓ କି ଆ ନାହିଁ। କିନ୍ତୁ ସିଏ ବିରୋଧୀ ଦଳର ପୋଷା କୁକୁର ଆଜ୍ଞା, ପଇସା ପାଉଛି। ସେମାନେ ଚାହୁଁଛନ୍ତି ଏଇଆ ଯେ ଏଇ ସାଥେ ଚନ୍ଦୁ ନନାଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଲିକୁ ଭାଇଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଟା ଭଦ୍ରକବାସୀ ଚାହିଁବେନି ଯେ ଆମ ଚନ୍ଦୁ ନନା ଆମ ପାଖରୁ ଛାଡ଼ିକି ଯାଆନ୍ତୁ, କି ଧର୍ମଶାଳାବାସୀ ଚାହିଁବେନି ଯେ ଆମ ଲିକୁ ଭାଇ ଆମକୁ ଛାଡ଼ିକି ଯାଆନ୍ତୁ। କାହିଁକି ନା ଆମ ଓଡ଼ିଶା ରାଜନୀତିରେ ଗୋଟେ ହେଉଛି ଲିକୁ ଭାଇ, ଗୋଟେ ହେଉଛନ୍ତି ଚନ୍ଦୁ ନନା। ଭାଇ, ବିଶ୍ୱାସ କର, ଆଗକୁ ବହୁତ କିଛି ହେବାର ଅଛି। ସେଥିପାଇଁ ବିରୋଧୀ ଦଳ ଛାନିଆ ଏବେଠୁ ବା ଛାନିଆ ଥରବର। ଚନ୍ଦା ତ ଚନ୍ଦାର ଚନ୍ଦା ତ ମାନେ ମୁଣ୍ଡ କାମ କରୁନି ଆଜ୍ଞା। ଧର୍ମଶାଳା ଯେଉଁ ପୂର୍ବତନ ବିଧାୟକ ଚନ୍ଦାର ମୁଣ୍ଡ କାମ କରୁନି। ସେ କେମିତିଆ ଚାହୁଁଛି ଲିକୁ ଭାଇକି ତଳକୁ ଖସାଇବା ପାଇଁ, କିନ୍ତୁ ସେଟା ହେବ ନାହିଁ। ଧର୍ମଶାଳାବାସୀ ଏଇଟା କରିଦେବେ ନାହିଁ। ସେଥିପାଇଁ ଇଏ ଆଶାର ନେଉଛି ଏଇଭଳିଆ ଯେଉଁମାନେ କ'ଣ ମାନେ ମାଗିଖିଆଙ୍କୁ, ଭିକମଙ୍ଗାଙ୍କୁ, ଆଉ ପରପ୍ରୀତିର ମାନେ କ'ଣ କହିବି, ଏଠି ଯାଉଛି ମାଡ଼ ଖାଉଛି, ସେଠି ଯାଉଛି ଇଏ କରୁଛି, ଏମାନଙ୍କ ସାହାରା ନେଉଛି। କିନ୍ତୁ ସେଟା କିଛି ହେବ ନାହିଁ। ଆଉ ଆମ ଭଦ୍ରକ ଏମ୍ଏଲ୍ଏକୁ ତୁମେ ଯେତେ ଯାଏ ଚେଷ୍ଟା କଲେ ତଳକୁ ଖସାଇବା ପାଇଁ, ସେଟା କେତେ ହେବ ନାହିଁ। କାହିଁକିନା ତାଙ୍କ ସହିତ ଆମ ଭଦ୍ରକବାସୀ ଅଛନ୍ତି, ରହିଛନ୍ତି, ଆଗକୁ ବି ରହିବେ। ମୁଁ ଏତିକି ଖାଲି କହିମି, ଆବେ ଭିକମଙ୍ଗା, ମାଗିଖିଆ, ପଚା ଘେଣ୍ଡା, ତୁ ଯେତେ ପାଦ ଚାଟି ନେବି କିଛି ହେବ ନାହିଁ। କାହିଁକି ନା ଆମେ ଅଛୁ ଆମ ଭଦ୍ରକ ଏମ୍ଏଲ୍ଏ ଆଉ ଧର୍ମଶାଳା ଏମ୍ଏଲ୍ଏଙ୍କ ସହିତ। ଜୟ